ଅଛନ୍ତି ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ଅଛନ୍ତି। ଆପଣ ମଧ୍ୟ ଆସିଲେ ସେ ସଦସ୍ୟ ବର୍ତ୍ତମାନ କଲେ ମିହିର ଦାସଙ୍କର ଯେହେତୁ ବରିଷ୍ଠ ଅଭିନେତା ସହିତ ସେ ମଧ୍ୟ ରାଜନେତା ମଧ୍ୟ ଥିଲେ ବିଜେପି ସହିତ ଜଡ଼ିତ ଥିଲେ ଷ୍ଟାର ପ୍ରଚାରକ ମଧ୍ୟ ଥିଲେ ଯେତେ ବିଭିନ୍ନ ସମୟରେ ରାଜନୈତିକ ପ୍ରଚାର ମଧ୍ୟ କରୁଥିଲେ ଗୋଟେ ଗୋଟେ ବଡ଼ ଅବଦାନ ବର୍ତ୍ତମାନ ଅବସ୍ଥାନ ବର୍ତ୍ତମାନ ଘଟିଛି ରାଜ୍ୟରେ। ଦେଖନ୍ତୁ ମିହିର ଦାସ ଏକ ଅନନ୍ୟ ବ୍ୟକ୍ତିତ୍ୱ ଓଡ଼ିଶା ରାଜ୍ୟ ପାଇଁ ସେ ଗୌରବ ଥିଲେ ଖାଲି ଯେ ସିନେମା ଜଗତର ଜଣେ ଭଲ ଅଭିନେତା ନୁହନ୍ତି ସିଏ ଜଣେ ବିଶିଷ୍ଟ ସମାଜସେବୀ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଭୂମିକା ବି ରହିଥିଲା ଏବଂ ତାଙ୍କର ଦେହାନ୍ତ ରାଜ୍ୟ ପାଇଁ ପ୍ରଭୁତ କ୍ଷତି ଆଣିଛି ସିନେମା ଜଗତ ପାଇଁ ଯେତିକି କ୍ଷତି ଆଣିଛି ଓଡ଼ିଶାବାସୀ ତାଙ୍କ ଦେହାନ୍ତରେ ସମସ୍ତେ ଦୁଃଖିତ। ବିଶେଷ କରି ମୁଁ ତ କହିବି ଯେ ଆମେ ଜଣେ ଆମର ବରିଷ୍ଠ ନେତାଙ୍କୁ ବି ହରାଇଲୁ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ବି ମଧ୍ୟ ବହୁତ ଅବଦାନ ଥିଲା ତେଣୁ ଆଜି ଦଳ ପାଇଁ ଯେତିକି କ୍ଷତି ହୋଇଛି ସମଗ୍ର ରାଜ୍ୟ ପାଇଁ ସେତିକି କ୍ଷତି ହୋଇଛି ଏବଂ ସିନେମା ଜଗତ ପାଇଁ ମଧ୍ୟ ତାଙ୍କର ପରଲୋକରେ ସେତିକି କ୍ଷତି ଆଣିଦେଇଛି। ସବୁ ଜିନିଷର ବିକଳ୍ପ ମଧ୍ୟ ରହିଥାଏ ଲାଗୁଛି କି ଆଗାମୀ ସମୟରେ ମିହିର ଦାସଙ୍କର କିଛି ବିକଳ୍ପ ହୋଇପାରିବ ନା ହୋଇପାରିବନି। ଦେଖନ୍ତୁ ବିକଳ୍ପ ମିହିର ଦାସ କହିଲେ ପ୍ରଥମ କଥା ହେଉଛି ସେ ଜଣେ ଏକ ଅନନ୍ୟ ବ୍ୟକ୍ତିତ୍ୱ ଥିଲେ ତାଙ୍କର ବିକଳ୍ପ ବାହାରିବା କଷ୍ଟଦାୟକ ସିଏ ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ ସବୁ କଥା ତାଙ୍କ ପାଖରେ ଥିଲା ଖାଲି ସିନେମା ଜଗତର ଅଭିନେତା ନୁହନ୍ତି ତାଙ୍କ ପାଖରେ ସବୁ ମାନେ ଆତ୍ମୀୟତା ସମସ୍ତଙ୍କ ସହିତ ସମ୍ପର୍କ ସମାଜସେବା ସବୁ କ୍ଷେତ୍ରରେ ତାଙ୍କର ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ।